ସ୍ନାନ ପୂର୍ଣ୍ଣିମାରେ 108 ଘଡ଼ାର ସୁବାସିତ ଜଳରେ ସ୍ନାନ କରି ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଯେତେବେଳେ ଅଣସର ଘରକୁ ପ୍ରସ୍ଥାନ କରନ୍ତି, ଏହି ସମୟରେ ଜଗନ୍ନାଥ ପ୍ରେମୀ ନିଜ ଭଗବାନଙ୍କ ଦର୍ଶନ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଭକ୍ତଙ୍କ ମନର ବ୍ୟାକୁଳତାକୁ ଦୂର କରିବା ପାଇଁ ମହାପ୍ରଭୁ ଏହି ସମୟରେ ଅଲାରନାଥଙ୍କ ବେଶରେ ଦର୍ଶନ ଦିଅନ୍ତି। ସେଥିପାଇଁ ଅଣସର ସମୟରେ ଅଲାରନାଥଙ୍କ ପାଖରେ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟେ। ତେବେ ଚାଲନ୍ତୁ ଇତିହାସରୁ ଜାଣିବା ଅଲାରନାଥଙ୍କ ପଛରେ ରହିଥିବା କିମ୍ବଦନ୍ତୀ। 1128 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ଚତୁର୍ଥ ନରପତି ମଦନ ମହାଦେବଙ୍କ ସମୟରେ ଅଲାରନାଥଙ୍କ ମନ୍ଦିରଟି ନିର୍ମିତ ହୋଇଥିଲା। ଏହା ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଅବସ୍ଥିତ। ଅନ୍ୟ ସମସ୍ତ ମନ୍ଦିର ପରି ଏଠାରେ ମଧ୍ୟ 12 ମାସରେ 13 ଯାତ ଅନୁଷ୍ଠିତ ହୁଏ ଏବଂ ସବୁ ଯାତ ଅନୁଯାୟୀ ଠାକୁରଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଏ। ଗବେଷକମାନଙ୍କ ମତ ଅନୁଯାୟୀ ଅଲାରନାଥ ନାମଟି ଏକ ଦ୍ରାବିଡ଼ ଶବ୍ଦ ଆଲୋୟାରୁ ଆସିଛି। ଆଲୋୟାର ଅର୍ଥ ହେଉଛି ଭକ୍ତ, ତେଣୁ ଆଲୋୟାର ନାଥ ହେଉଛନ୍ତି ଭକ୍ତଙ୍କର ନାଥ। କାଳକ୍ରମେ ଏହି ନାମର ଅପଭ୍ରଂଶ ଘଟି ଅଲାରନାଥ ରୂପେ ପ୍ରସିଦ୍ଧି ଲାଭ କରିଥିଲା। ତେବେ ଆସନ୍ତୁ ଜାଣିବା ଅଲାରନାଥ ଠାକୁରଙ୍କର ଆବିର୍ଭାବ କିପରି ହୋଇଥିଲା। ସତ୍ୟଯୁଗରେ ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା ପାଇଁ ଘୋର ତପସ୍ୟା କରିଥିଲେ ଏବଂ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ନିଜର ଏକ ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରି ପୂଜା କରିବାକୁ ଆଦେଶ ଦେଇଥିଲେ। ଆଦେଶ ଅନୁଯାୟୀ ବ୍ରହ୍ମା କଳା ମୁଗୁନି ପଥରରେ ବିଷ୍ଣୁଙ୍କର ଏକ ଚଳନ୍ତି ପ୍ରତିମା ନିର୍ମାଣ କରି ସେଠାରେ ପୂଜା ଅର୍ଚ୍ଚନା କରିଥିଲେ। ପରବର୍ତ୍ତୀ ସମୟରେ ତାହା ଅଲାରନାଥ ନାମରେ ନାମିତ କରାଗଲା। ମନ୍ଦିର ପରିସରରେ ଏକ ପ୍ରସ୍ତର ପୂଜିତ ହେଉଛନ୍ତି, ଯାହା ସର୍ବାଙ୍ଗ ଶିଳା ଭାବେ ପରିଚିତ। ତାହା କେବଳ ଏକ ସାଧାରଣ ଶିଳା ନୁହେଁ, ସିଏ ହେଉଛନ୍ତି ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ତାଙ୍କ ଜୀବନର ଶେଷ 18 ବର୍ଷ ଶ୍ରୀକ୍ଷେତ୍ରରେ କଟାଇଥିଲେ। କାଶୀ ମିଶ୍ରାଳୟର ଗମ୍ଭୀରାଗରେ ଅବସ୍ଥାନ ପୂର୍ବକ ସେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଯାଇଥିଲେ ଏବଂ ଅଣସର ସମୟରେ ପ୍ରଭୁଙ୍କର ଦର୍ଶନ ନ ପାଇ ବିରହ ଜ୍ୱାଳାରେ ମ୍ରିୟମାଣ ହୋଇପଡ଼ିଥିଲେ। ମହାପ୍ରଭୁଙ୍କ ଆଦେଶରେ ସେ ଅଲାରନାଥଙ୍କର ଦର୍ଶନ କରିଥିଲେ। ତାଙ୍କ ଶରୀର ଏତେ ଉତ୍ତପ୍ତ ହୋଇଥିଲା ଯେ ସେଠାରେ ଥିବା ଏକ ପ୍ରସ୍ତର ତାଙ୍କ ସ୍ପର୍ଶରେ ଆସି ତାଙ୍କ ଶରୀରର ଆକାର ଅନୁଯାୟୀ ତରଳି ଯାଇଥିଲା। ସେବେଠାରୁ ଏହି ଶିଳା ଏଠାରେ ପ୍ରତିଷ୍ଠିତ। ଶ୍ରୀମନ୍ଦିର ଭୋଗନୀତି ପରି ଏଠାରେ ମଧ୍ୟ ଭୋଗ ଅନୁଷ୍ଠିତ ହୁଏ, କିନ୍ତୁ ଏଠାରେ କ୍ଷୀରି ଭୋଗ ଅତ୍ୟନ୍ତ ଲୋକପ୍ରିୟ। କୁହାଯାଏ, ଥରେ ପ୍ରଭୁ ଅଲାରନାଥ ଗରମ କ୍ଷୀରି ଖାଉଥିବା ସମୟରେ ତାଙ୍କ ହାତ ଏବଂ ମୁହଁରେ ପଡ଼ି ଫୋଟକା ହୋଇଯିବାର ଚିହ୍ନ ଏବେ ବି ପ୍ରଭୁଙ୍କ ଶରୀରରେ ରହିଛି। ଏଠାକୁ ଯାଉଥିବା ଭକ୍ତଙ୍କ ମନରେ ମଧ୍ୟ କ୍ଷୀରି ଭୋଗ ପ୍ରତି ପ୍ରବଳ ଉତ୍ସାହ ରହିଥାଏ। ଏହା ଥିଲା ପ୍ରଭୁ ଅଲାରନାଥଙ୍କ ପୀଠର ମହିମା ଏବଂ ଗରିମା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।